ଠାକୁର ପ୍ରଣାମ କରିଦେ, ପ୍ରଣାମ କର, ଏଠି ଏଠି ନାମ କର, ଠାକୁର ପ୍ରଣାମ କର, ବ୍ୟାଗ୍ ନେବା। ହ୍ୟାଲୋ, ହାଇ, ନମସ୍କାର, ଚାଲ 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 ବାବୁ ଛାନିଆ ଯିବା ପାଇଁ ଛାନିଆ ଯିବା ପାଇଁ ଛାନିଆ ରେଡ଼ି ହେଇଯାଇଛି ସମସ୍ତେ। ହଁ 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 ରେଡ଼ି ହେଇଯାଇଛି। 9:30 ବଜେଇଦେ, ଚାଲ ଚାଲ, ମୁଁ ଏଠି ଅଫ୍ କରିଦେ, ଚାଲ ଗାଁକୁ ଯାଉଛେ ବୋଲି ଉପରେ। ତୁମ ଜୋତା ନେଲ ନା? ଏଇଠି ମୋର ଧଳା ସ୍କାର୍ଟଟା ଥିଲା, କିଏ ପୁରେଇ ଗଲ ସ୍କାର୍ଟଟା ଉଠେଇଛି ଫ୍ୟାନ୍ ଉପରେ। ଚାଲ ସେଟା ଆଗରେ ଲଢ଼ି, ଏମିତି ଏମିତି ବ୍ୟାଗ୍ଟା ଇଏ କରିକି ଇଏ କରିବ, ଦେଖ କାଚ ଥିବ କାହିଁକିନା ମେଡ଼ିସିନ ନିହାତି ଦରକାର। ତା ପାରାସିଟାମଲ୍ ସରିଯାଇଥିଲା, ଆଉ ଏଇଠି ମେଡ଼ିସିନ ନେଇକି ତା'ପରେ ସିଧା ଏଇଟା ପରେ ବାରିପଦା, ଆଉ କିଛି ସିଧା ହେବା ଦରକାର। ଧୀରେ ଖରାପ ହୋଇଯାଇଛି, ଏବେ 8:30 ହେଇଛି। ଟାର୍ଗେଟ୍ ଥିଲେ 7:00 ବାହାରିବା, କିନ୍ତୁ ରେଡ଼ି ମାର୍କେଟ ବସିଗଲେ ବାବୁ ବଲ୍ ଧରିଦେଲା, ବ୍ୟାଗ୍ ପାଇଗଲେ ଖେଳ ଚାଲିଲା, ବ୍ୟାଗ୍ ବଲ୍ ପାଇଲା ଖେଳ ଚାଲିଲା। ଏଇଟା ପମ୍ପ ସିଷ୍ଟମ୍ ଅଛି କି ଦେଖିବା, ଏଠି କିଛି ମନ ପସନ୍ଦ ପାଇଲେ ନେଇକି ଯିବା। ଏଇଠି ଗୋଟେ ଘର ପହଞ୍ଚି ଗଲେ, ହଁ ବୁଝିଗଲ, ହଁ ବୁଝିଗଲ, ହେ ନମ କରିଦବ ବାପା, ହେ ବୁଝି ହାର୍ତା ପଳେଇ ଯାଉଛନ୍ତି, କାଡ଼େ ରହିଗଲେ ବୁଝି ହାର୍ତା ଆଇ ସିଆଡ଼େ ଆସ ଆସୁଛନ୍ତି, ଆସୁଛନ୍ତି ନମ କରିବ ପହଞ୍ଚି ଗଲେ। କେଉଁଠି ପହଞ୍ଚିଗଲେ ବାବା? ଘର
ଏଇଟା ଦେ ଯା ହଉ ଟିକେ ମେଘଟା ଆସି ଯାଉ ଦିଟା ବୁକୁଟ ଆସୁଛନ୍ତି ବୁଝି ଚପଲ ଖୋଲିବା ଓହୋ ତମେ ଚପଲ ପିନ୍ଧିକି ବସି ଯାଇଛ ଜାଣି ଭଲ ଲାଗୁଛି ଭଲ ଲାଗୁଛି ଅନ୍ଧାରରେ କାଇଲେ ଘୁରି ଆସୁଛ ତମେ ନମକାର କରିଦିଅ ନମକାର କରିଦିଅ ତମେ ଏଇଠି ନମକାର କରିଦିଅ ନମସ୍କାର କରିଦିଅ ସାଙ୍ଗ ହୁଅ ହଁ କଥା ହୁଅ ଉଡୁକ ଦେଲେ ମା ସେଟା ଉଡୁକ ନା ହଁ ବାଜାରେ ଆଣେ କିରି ତାର ଡବଲାରେ ଫାଇନାଲି ଘରକୁ ଆମେ ପହଞ୍ଚି ଯାଇଛେ ହେଇଗଲାଣି ଘଣ୍ଟେ ପାଖାପାଖି ଖରା ହଁ ହଁ ବାବା ଆସିକି ଗାଡ଼ି ପାଇଯାଇଛି ଗାଡ଼ି ଖେଳିବାରେ ଲାଗିଛି ସୋ ଫ୍ରେଣ୍ଡସ୍ ଆଜି ଏଇଠି ରହୁଛି ଆପଣମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ବାଏ।